ଆଜି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର 41 ଦିନ ପୁରିଗଲା। ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମ୍ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନ୍ସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହୋଇପାରିଲା ନାହିଁ, କିମ୍ବା ପୋଲିସ କ୍ରାଇମ୍ ବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଆଉ 41 ଦିନ ପରେ ଯଦି ଏ 23 ବର୍ଷର ସରକାର ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଯଦି ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନିନେବୁ? ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ ପଙ୍ଗୁ ସରକାର ଅଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଯେହେତୁ ଏତେ ବଡ଼ ଗୋଟିଏ ଘଟଣା ଘଟିଲା ତାର ପର୍ଦ୍ଦାଫାଶ ହୋଇପାରିଲା ନାହିଁ, ସେଥିପାଇଁ ସରକାର ନିଜକୁ ଇଏ ଗୋଟିଏ ମାନେ ଅପାରଗ ସରକାର ବୋଲି ଭାବିକି ନିଜକୁ ଇସ୍ତଫା ଦିଅନ୍ତୁ। ଆଉ ସେଥିପାଇଁ ଆଜି ଆମେ ବିଧାନସଭାରେ ପ୍ରଶ୍ନକାଳରୁ ଏହାକୁ ଆମେ ଦାବି ଦୋହରାଇଛୁ। ଆଉ ରାଜ୍ୟ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିବା ନୈତିକତା ଅଧିକାର ଆଉ ନାହିଁ, ଏଣୁ ସେ ଇସ୍ତଫା ଦେବା ପାଇଁ ଆଜି ଆମେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ଏହାକୁ ଦୃଢ଼ ଦାବି କରିଛୁ। ସେ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଇଏ ତଦନ୍ତ ତ ଚାଲିବ, ଇଏ ତଦନ୍ତ ଯଦି ଆମେ ଡିମାଣ୍ଡ ନ କରିବୁ ତାହେଲେ ଏ ତଦନ୍ତ ଆଗାମୀ ଇଏ କେତେ ବର୍ଷ ଚାଲିବ ତାର କୌଣସି ଠିକ୍ ଠିକଣା ନାହିଁ। କାହିଁକିନା ରେକର୍ଡ଼ କହୁଛି ଯେ ଆପଣଙ୍କର ପାଖାପାଖି 90 କେସ୍ କ୍ରାଇମବ୍ରାଞ୍ଚ ନେଲାଣି, ତାର ତଦନ୍ତ ଆଜି ବି ଚାଲିଛି। ଏଣୁ ସେ ଦୃଷ୍ଟିକୋଣରୁ ଏହାର କୌଣସି ପ୍ରକାରର ଏ ସରକାରଙ୍କର ଅପାରଗତା ଇଏ ସିଧାସଳଖ ଆସୁଛି, ଏଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମର ଏ ଦୃଢ଼ ଦାବି ଅଛି। ଆମେ ସେଥିପାଇଁ ଗୃହରେ ଆମ ବାଚସ୍ପତିଙ୍କ ନିକଟରେ ଦୃଢ଼ ଦାବି ରଖିଛୁ। ଯେପର୍ଯ୍ୟନ୍ତ ଏ କଥାର ମାନେ ସ୍ପଷ୍ଟତା ନ ଆସିବ, ଆମର ଦାବି ଆମର ନିରନ୍ତର ଭାବରେ ରହିବ।